ପିଲାଙ୍କୁ ବହୁତ ଉତ୍ସାହ ଦେଖିଲି, ମୁଁ ବି ଆଶ୍ଚର୍ଯ୍ୟ ହେଲି ଯେ ଅନୁଗୁଳରେ ପାଖାପାଖି ବହୁତ ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଅନୁଗୁଳ ଜିଲ୍ଲାର ଆଜି ଏଠି ଏଇଟା ଗୋଟେ 38ତମ ଅଲ୍ ଓଡ଼ିଶା ଚାମ୍ପିଅନସିପ୍ ଉଷୁ, ତ ଉଷୁ ଶବ୍ଦଟା ପ୍ରାୟ 80% ପିଲା ଜାଣି ବି ନଥିବେ। ତ ଏଠି ଅନୁଗୁଳ ଯିଏ ଲିଡ଼ିଂ ନେଇଛନ୍ତି ସେଇଟା ବଡ଼ଜଡ଼ର ପିଲାଟିରେ ଲୋକ, ତ ଆମେ ତ ନିଶ୍ଚିତ ଭାବରେ ସବୁ MLA ମିଶିକିରି କହିଲି ଯେ ପ୍ରତି ସବ୍ ଡିଭିଜନରେ କେମିତି ୟାକୁ ଗୋଟେ ହଲ୍ କରିକିରି ୟାକୁ ଶିଖିବାର ବ୍ୟବସ୍ଥା କରା, ଗୋଟେ ମାର୍ଶାଲ ଆର୍ଟ ଟାଇପ୍ର। ନିଶ୍ଚିତ ଭାବରେ ଆମେ ଅନୁଗୁଳରେ ଏଇଟା ହେଉଛି ବୋଲି ଆମେ ଗର୍ବିତ, ଶାନ୍ତି ଶୃଙ୍ଖଳାରେ 3 ଦିନ ହେଲା, ତେଣୁ ଅର୍ଗାନାଇଜର ମଧ୍ୟ ବହୁତ ଭଲ ଥିଲେ ସବୁ ସମସ୍ତେ, ଓ ଆମ ଜିଲ୍ଲା ପ୍ରଶାସନର ସାହାଯ୍ୟ ମଧ୍ୟ ଭରପୁର ସାହାଯ୍ୟ ଅଛି। ଏବଂ ୟା ପାଇଁ ଆଉ ଗୋଟେ ଉଷୁ ହଲ୍ କରିଦେବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏହାର ନିଶ୍ଚିତ ଭାବରେ ଏଇ ଯେଉଁ ଉଷୁ ଖେଳଟା ଏହାର ଇଣ୍ଟରନ୍ୟାସନାଲ ବି ଅଲମ୍ପିକରେ ବି ରିକଗ୍ନାଇଜ୍ ହେଇଛି, ଆମର ଗୋଟେ ନ୍ୟାସନାଲ୍ ଚାମ୍ପିଅନ୍ ବି ପିଲାଟି ଆସିଛି, ଆଜି ଅନୁଗୁଳ ବି ପିଲାଟି ଅଛି, ତ ଏହାର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ। ମୁଁ ଇଞ୍ଜିନିୟର ସୁଧାଂଶୁ ଶେଖର ହରିଚନ୍ଦନ, ଉଷୁ ଆସୋସିଏସନ୍ ଓଡ଼ିଶାର ମୁଁ ଫାଉଣ୍ଡର, ଏବେ ଚେୟାରମ୍ୟାନ୍ ଅଛି। ଆମର ଏଇଟା ହେଉଛି 29th ଷ୍ଟେଟ୍ ଉଷୁ ଚମ୍ପିଅନସିପ୍, ଅନୁଗୁଳ ଉଷୁ ଆସୋସିଏସନ୍ ଆକୁ ହୋଷ୍ଟ କରୁଛି। ଇଟ୍ ଇଜ୍ ଆପ୍ରୁଭ୍ଡ ବାଏ ଉଷୁ ଆସୋସିଏସନ୍ ଅଫ୍ ଓଡ଼ିଶା। ଏଥିରେ ପ୍ରାୟ 23 ଜିଲ୍ଲାରୁ 391 ପାର୍ଟିସିପାଣ୍ଟସ୍ ଏବଂ ଅଫିସିଆଲ୍ସ ଆଉ ଅନ୍ୟ ଟେକ୍ନିକାଲ୍ ଅଫିସିଆଲ୍ସ ଏଥିରେ ଭାଗ ନେଇଛନ୍ତି। ଆଉ 3 ଦିନ ଧରି ଚାଲିଥିଲା, ଏଥିରେ ଜିଲ୍ଲା ପ୍ରଶାସନ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟର ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିବାରୁ ଚମ୍ପିଅନସିପ୍ ବହୁତ ଭଲ ଭାବରେ ହେଇଛି। ଆଉ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ କଲେକ୍ଟର ମହୋଦୟଙ୍କୁ, ସେ ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନ କରି 9 ତାରିଖ ଦିନ କହିଲେ ଯେ ଉଷୁର ପ୍ରମୋସନ୍ ପାଇଁ ଏଠି ଅନୁଗୁଳ ଜିଲ୍ଲାରେ ଷ୍ଟାଡିୟମରେ ଗୋଟେ ଉଷୁ ଏକାଡେମୀ କରାଯିବ ଅନୁଗୁଳରେ, ଆଉ ସେଥିପାଇଁ ଆମେ ଆସନ୍ତାକାଲି ପ୍ରପୋଜାଲ୍ ଦେବୁ ବିଧିବଦ୍ଧ ଭାବରେ। ତାପରେ ଆଜି ହେଉଛି ଆମର କ୍ଲୋଜିଂ ସେରିମନି, ଏଥିରେ ପ୍ରାୟ ଆମେ 400 ମେଡ଼ାଲ, 100 ଗୋଲ୍ଡ, 100 ସିଲଭର ଆଉ 200 ବ୍ରୋଞ୍ଜ ମେଡ଼ାଲ ସମସ୍ତ ପ୍ରତିଯୋଗୀଙ୍କୁ ସବ୍ ଜୁନିୟର, ଜୁନିୟର ଆଉ ସିନିୟର କ୍ୟାଟାଗୋରିରେ ଏଠି ପୁରୁଷ ଓ ମହିଳା ବିଭାଗରେ ବିଭିନ୍ନ ବର୍ଗରେ ଦିଆଯାଉଛି। ଉଷୁରେ 2 ବର୍ଗରେ କମ୍ପିଟିସନ୍ ହୋଇଥାଏ, ଗୋଟିଏ ହେଲା ସାନ୍ଦା, ସାନ୍ଦା ମାନେ ହେଉଛି ଫାଇଟ୍, ଯେଉଁ ଷ୍ଟେଜ୍ରେ ସେଇଟା ଫାଇଟ୍ ହେବ, ସେଥିରେ ପୁରୁଷ ମହିଳା ବର୍ଗ ୱେଟ୍ କାଟାଗୋରୀ ହିସାବରେ ହୁଏ। ଆଉ ଗୋଟିଏ ହେଉଛି ତାଉଲୁ, ତାଉଲୁ ମାନେ ଇଭେଣ୍ଟ ଫର୍ମ, ସେଥିରେ ବେୟାର ହ୍ୟାଣ୍ଡ ଆଉ ବିଭିନ୍ନ ପ୍ରକାର ୱେପନ୍ ରହିଛି ଆମର, ଯେମିତିକି ଷ୍ଟିକ୍, ସ୍ପିୟର, ସୋର୍ଡ, ବ୍ରଡ୍ ସୋର୍ଡ ଆଉ ଷ୍ଟ୍ରେଟ୍ ସୋର୍ଡ ଆଉ ଏ ତାଇଜି ସୋର୍ଡ, ବହୁତ ପ୍ରକାର ୱେପନ୍ ଅଛି। ଆଉ ଆଜି ତା'ର କ୍ଲୋଜିଂ ସେରିମୋନି, ମେଡ଼ାଲ ସବୁ ଡିଷ୍ଟ୍ରିବ୍ୟୁସନ୍ ହେଲା, ଆଉ ମାନ୍ୟବର ଡେପୁଟି ସ୍ପିକର ଆଜି ଆମର ମୁଖ୍ୟ ଅତିଥି ଥିଲେ। ଚମ୍ପିଅନ୍ ମାନଙ୍କୁ ଆମର ଟ୍ରଫି ଦିଆଗଲା, ସିନିୟର ବର୍ଗରେ ଆମର ଚମ୍ପିଅନ୍ ହେଇଛି ସୁନ୍ଦରଗଡ଼, ଆଉ ଜୁନିୟର ବର୍ଗରେ କେଉଁଝର, ଆଉ ସବ୍ ଜୁନିୟର ବର୍ଗରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଚମ୍ପିଅନ୍ ହେଇଛନ୍ତି। ମୋ ନାଁ ପୃଥ୍ୱୀରାଜ ହରିଚନ୍ଦନ, ଉଷୁ ଆସୋସିଏସନ୍ ଅଫ୍ ଖୋର୍ଦ୍ଧାର ମୁଁ ଜେନେରାଲ ସେକ୍ରେଟେରୀ। ଆମର ଏଇ 29th ଓଡ଼ିଶା ଉଷୁ ଷ୍ଟେଟ୍ ଚାମ୍ପିଅନସିପ୍ 2023 ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ପାଖାପାଖି 46 ପ୍ଲେୟର୍ସ ଆସିଥିଲେ, ଯେଉଁଥିରେ ଆମର ପିଲାମାନେ ସବ୍ ଜୁନିୟର ଓ ଜୁନିୟର କ୍ୟାଟେଗୋରିରେ ବେଶୀ ଥିଲେ, ସିନିୟର ଆମର ବହୁତ କମ୍ ପ୍ଲେୟର୍ସ ଥିଲେ। ଆଉ ଖୋର୍ଦ୍ଧାର ସବୁ ବ୍ଲକ୍ରୁ ଆସିଥିଲେ, ମୋଷ୍ଟଲି ଭୁବନେଶ୍ୱର ଟିମ୍ ଆସିଥିଲା ଏଇଥିରେ। ଆଉ ଆମର ଏଇ ଚାମ୍ପିଅନସିପ୍ରେ ଯେମିତି ଆପଣ ଜାଣିଛନ୍ତି ଉଷୁରେ ସାନ୍ଦା ଆଉ ତାଉଲୁ 2 ଇଭେଣ୍ଟ କ୍ୟାଟେଗୋରି ଥାଏ, ଆମ ପିଲା 2 ଜାଗାରେ ପାର୍ଟିସିପେଟ୍ କରିକି ଜୁନିୟରରେ ଆମେ ଟିମ୍ ଚାମ୍ପିଅନ୍ ହେଇଛୁ, ତା ସହିତ ସବ୍ ଜୁନିୟରରେ ଆମେ ରନର୍ସ ଅପ୍ ହେଇଛୁ। ବଟ୍ ତା ସହିତ ଆହୁରି ଖୁସିର ଜିନିଷ ହେଉଛି ଆମର 2 ପ୍ଲେୟର୍ ଆଶୁତୋଷ ମହାରାଣା, ଯିଏକି ବେଷ୍ଟ ତାଉଲୁ ମେଲ୍, ଯିଏକି ତାଉଲୁ ଯେଉଁଟାକି ଇଭେଣ୍ଟ କ୍ୟାଟେଗୋରିରେ ବେଷ୍ଟ ମେଲ୍ ପରଫର୍ମର, ଆଉ ପାୟଲ ଯିଏକି ବେଷ୍ଟ ତାଉଲୁ ଫିମେଲ୍ ଇଭେଣ୍ଟରେ ବେଷ୍ଟ ଫିମେଲ୍ ଆଥଲିଟ୍, 2 ଯାକ ଖୋର୍ଦ୍ଧାରୁ ହିଁ ମନୋନୀତ ହୋଇଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ବଡ଼ ଆଉ ଗର୍ବର ଜିନିଷ। ଆଉ ଏଠି ବହୁତ ଭଲ ଆରେଞ୍ଜମେଣ୍ଟ ହୋଇଥିଲା, ଆଉ ବେଷ୍ଟ ତାଉଲୁ ଫିମେଲ୍ ବି ପାଇଛି, ବହୁତ ଖୁସି ଲାଗୁଛି, ଆଉ ମେହନତ ବି ସେତିକି କରିଥିଲି ଯେଉଁଥିପାଇଁ ଖୁସି ଲାଗୁଛି। ଆସୋସିଏସନ୍ ଅଫ୍ ଖୋର୍ଦ୍ଧାକୁ ଆମ ଇନ୍ଷ୍ଟ୍ରକ୍ଟର ମିଷ୍ଟର ପୃଥ୍ୱୀରାଜ ହରଚନ୍ଦନ ଆଉ ଜେନେରାଲ ସେକ୍ରେଟେରୀ ହରଚନ୍ଦନ ସାର୍, ମୁଁ ଏ ଗେମ୍ରେ 8 ବର୍ଷ ହେଲାଣି ଖେଳିଛି, ଓ 8 ବର୍ଷ ଭିତରେ ମୁଁ ନ୍ୟାସନାଲ ବୁକ୍
ଖେଳିଛି ଆଉ ମେଡ଼ାଲ ପାଇଛି ଆଉ ଏଇ ଷ୍ଟେଟ୍ରେ ମୁଁ ତିନିଟା ଗୋଲ୍ଡ ମେଡ଼ାଲ ପାଇଛି। କ'ଣ କ'ଣ ଇଭେଣ୍ଟରେ ପାଇଲ? ମୁଁ ତିନିଟା, ଗୋଟେ ଛାନ୍କୁଆନ୍, ଗୋଟେ ଗୁନ୍ସୁ, ଗୋଟେ ଦାଉସୁ।